ବିଜେପି ପ୍ରତିନିଧି ପକ୍ଷରୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଏକ ଅଭିଯୋଗ ପତ୍ର ଦିଆଯାଇଛି। ବିଜେପି ମୁଖପାତ୍ର ସୋନାଲି ସାହୁ ମିଡିଆଙ୍କୁ ସୂଚନା ଦେଇ କହିଥିଲେ, ଝାରସୁଗୁଡ଼ା ଉପନିର୍ବାଚନରେ ମିଡିଆ ସରକାରୀ କର୍ମଚାରୀଙ୍କୁ ଇଲେକ୍ସନରେ କାମରେ ଲଗାଉଛି। ଏହା ସହିତ ଲୋକଙ୍କୁ ଟଙ୍କା ବାଣ୍ଟୁଥିବା ଆମ ପାଖରେ ପ୍ରମାଣ ରହିଅଛି। ଏଥିରେ ପାଞ୍ଚ ଜଣ ସରକାରୀ କର୍ମଚାରୀ ସାମିଲ ସହିତ ଭୋଟରଙ୍କୁ ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେବା ସହିତ ସୋସିଆଲ ମିଡିଆରେ ପ୍ରଚାର କରୁଛନ୍ତି, ଯାହା କୋଡ୍ ଅଫ୍ କଣ୍ଡକ୍ଟ ଭଙ୍ଗ କରୁଛି। ସେଥିପାଇଁ ସେମାନଙ୍କ ଉପରେ ସିଓ ଆକ୍ସନ ନିଅନ୍ତୁ ବୋଲି କହିଥିଲେ ବିଜେପି ମୁଖପାତ୍ର। ନିରପେକ୍ଷ ନିର୍ବାଚନ ହଉ ନାହିଁ, ସାଧାରଣ ନିର୍ବାଚନ ହଉ କି ଉପନିର୍ବାଚନ ହଉ, ସବୁ ନିର୍ବାଚନରେ ଦେଖାଯାଉଛି ଯେ ସରକାରୀ ଦଳ କେଉଁଭଳି ଭାବରେ କୋଡ୍ ଅଫ୍ କଣ୍ଡକ୍ଟକୁ ଭାଇଓଲେଟ୍ କରୁଛି, ସରକାରୀ କର୍ମଚାରୀଙ୍କୁ ପ୍ରଚାରରେ ନିୟୋଜନ କରୁଛି, ଅର୍ଥବଳ ବାହୁବଳ ସରକାରୀ କଳ ବଳ ଦ୍ୱାରା ଭୋଟକୁ ପ୍ରଭାବିତ କରି ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ ଏକ ପ୍ରକାର ଅପଚେଷ୍ଟା କରୁଛି। ଗତକାଲି ଏଭଳି ଏକ ଘଟଣା ଆମ ସାମ୍ନାକୁ ଆସିଛି। ଆପଣଙ୍କର ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର କୋଲାବିରା ବ୍ଲକର ଜିଲ୍ଲାପାଲି ଗ୍ରାମ ପଞ୍ଚାୟତର କମ୍ୟୁନିଟି ରିସର୍ଚ୍ଚ ପର୍ସନ ଚାରିଜଣ, ଯେଉଁମାନେ ହେଲେ ଅସ୍ମିତା ନାୟକ, ବିନତା ନାୟକ, ଜେ ପଣ୍ଡାକିମାନ ଏବଂ ପୂଜା ପଟେଲ, ଏମାନେ ଖୁଲମ ଖୁଲା ସରକାରୀ ମାନେ ଚାକିରିରେ ଥାଇକି ସରକାରଙ୍କ ତହବିଲରୁ ପଇସା ନେଇକି କେଉଁଭଳି ଭାବରେ ନିର୍ବାଚନ ପ୍ରଚାର କରୁଛନ୍ତି ବିଜୁ ଜନତା ଦଳ ପାଖରେ, ତାର ପ୍ରମାଣ ଆମେ ଦେବୁ। ଏବଂ ପ୍ରଚାର କରିବା ସମୟରେ ପ୍ରଚାର ପତ୍ର ସହିତ ପଇସା ମଧ୍ୟ ବାଣ୍ଟୁଥିବାର ଖବର ଆମ ପାଖରେ ରହିଛି, ଯେଉଁଟା ଆମେ ସିଓଙ୍କୁ ଆଜି ହସ୍ତଗତ କରେଇଲୁ ପ୍ରମାଣ ସହିତ। ଖାଲି ସେତିକି ନୁହଁ, ସୁରୁଚି ପାଢ଼ୀ ନାନୀ ଜଣେ ଅଙ୍ଗନବାଡ଼ି ୱାର୍କର, ସିଏ ମଧ୍ୟ ସୋସିଆଲ ମିଡ଼ିଆରେ ଦୀପାଳୀ ଦାସଙ୍କର ଯେଉଁଭଳି ଭାବରେ ପ୍ରଚାର କରୁଛନ୍ତି ତାଙ୍କୁ ଭୋଟ ଦେବା ପାଇଁ, ଇଏ ମଧ୍ୟ ସିଧାସଳଖ ଭାବରେ ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରୁଛି। ଏହି ସମସ୍ତ କଥା ଯେତେବେଳେ ଆମ ସାମ୍ନାକୁ ଆସିଲା, କେଉଁଭଳି ଭାବରେ ସରକାରୀ ଦଳ କେଉଁଭଳି ଭାବରେ ସରକାରୀ କର୍ମଚାରୀମାନଙ୍କୁ ଲଗେଇ ନିଜ ଦଳ ସପକ୍ଷରେ ପ୍ରଚାର କରୁଛି, ତାର ପୁରା ପ୍ରମାଣ ଆମେ ଆଜି ସିଓଙ୍କୁ ହସ୍ତଗତ କରାଇଛୁ। ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।